ଗୋଟିଏ ଗାଁରେ କାଠୁରିଆଟିଏ ରହୁଥିଲା। ତା ନାଁ ରାମୁ। ସେ ବହୁତ ସଚ୍ଚୋଟ ମଣିଷଟିଏ। ସେ ସବୁଦିନ ଜଙ୍ଗଲକୁ କାଠ କାଟିବା ପାଇଁ ଯାଏ ଏବଂ ସେଇ କାଠକୁ ବିକ୍ରି କରି ଯାହା ବି ପଇସା ପାଏ, ସେଥିରେ ତାର ଘର ଚଳାଏ। ଦିନକର କଥା, ସେ କାଠ ହାଣିବା ପାଇଁ ଜଙ୍ଗଲ ଭିତରକୁ ଯାଇଥାଏ। ଗୋଟିଏ ନଦୀ ପାଖରେ କାଠ ହାଣୁ ହାଣୁ ହଠାତ୍ ତା ହାତରୁ କୁରାଢ଼ୀଟି ଖସିଗଲା ଏବଂ କୁରାଢ଼ୀଟି ଯାଇ ନଦୀ ଭିତରେ ପଡ଼ିଗଲା। ତାପରେ ସେଇ କାଠୁରିଆଟି ସେଇ ନଦୀ ପାଖରେ ବସି କାନ୍ଦିବାକୁ ଲାଗିଲା। ଏସବୁକୁ ପାଣିରେ ଥିବା ଜଣେ ଜଳପରି ଲକ୍ଷ୍ୟ କରୁଥିଲା। ଜଳପରିଟି ପାଣିରୁ ବାହାରି ଆସିଲା ଏବଂ ସେ କାଠୁରିଆଟି ଭଲ ଲୋକ ନା ଖରାପ ଲୋକ ଜାଣିବା ପାଇଁ ଗୋଟେ ଛୋଟିଆ ପରୀକ୍ଷା କଲା। ଜଳପରିଟି ପ୍ରଥମେ ଗୋଟେ ସୁନାର କୁରାଢ଼ୀ କାଠୁରିଆକୁ ଦେଖେଇ ପଚାରିଲା ଯେ, ଏଇ କୁରାଢ଼ୀଟି କଣ ତୁମର କି? କାଠୁରିଆଟି ସଚୋଟ ହୋଇଥିବାରୁ ସେ ମନା କରି କହିଲା, ନାଇଁ, ଏଇ କୁରାଢ଼ୀଟି ମୋର ନୁହଁ। ତାପରେ ଜଳପରିଟି ଗୋଟିଏ ରୂପାର କୁରାଢ଼ୀ କାଠୁରିଆକୁ ଦେଖେଇ ପଚାରିଲା, ଏଇ କୁରାଢ଼ୀଟି କଣ ତୁମର କି? କିନ୍ତୁ କାଠୁରିଆ ସେଇଟାକୁ ମଧ୍ୟ ମନା କରିଦେଲା। ଶେଷରେ ଯେତେବେଳେ ଜଳପରି ଜଣକ ସେଇ କାଠୁରିଆର ପୁରୁଣା କୁରାଢ଼ୀକୁ ଆଣି ଦେଖେଇ ପଚାରିଲା, ଏଇ କୁରାଢ଼ୀଟି ତୁମର କି? କାଠୁରିଆ ଖୁସି ହେଇଗଲା ଏବଂ କହିଲା, ହଁ, ଏଇଟା ହିଁ ମୋ କୁରାଢ଼ୀ। କାଠୁରିଆର ସଚୋଟପଣ ପାଇଁ ଜଳପରିଟି ଖୁସି ହେଇଗଲା ଏବଂ ତାକୁ ସୁନା, ରୂପା ଏବଂ ଲୁହାର କୁରାଢ଼ୀ ତିନିଟା ଯାକ ଦେଇଦେଲା। କାଠୁରିଆର ସଚୋଟ ପଣିଆ ପାଇଁ ଗାଁ ଲୋକ ମଧ୍ୟ ତାକୁ ସାବାସି ଦେଲେ। ଏମିତି କାର୍ଟୁନ ଭିଡିଓ ଦେଖିବା ପାଇଁ ଟିକି ଫୁଲ ଟିକି ହସ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।